ଆଦିପୁସ୍ତକ ଛଅ ପର୍ବ ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟା ଗୁଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ ତୈରୁ ସଦାପ୍ରଭୁ କହିଲେ ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର ଏନିମନ୍ତେ ସେମାନଙ୍କ ସମୟ ଶହେ କୋଡ଼ିଏ ବର୍ଷ ହେବ ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ ପୁଣି ତହିଁ ଉତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟା ଗୁଣର ସହବାସ କରନ୍ତେ ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ ସେମାନେ ମଧ୍ୟ ପୂର୍ବ କାଳର ପ୍ରସିଦ୍ଧ ବୀର ଥିଲେ ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼ ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁ ଅନୁତାପ କରି ମନରେ ଶୋକ କଲେ ଦ୍ୱାରା ସଦାପ୍ରଭୁ କହିଲେ ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି ମାତ୍ର ନଃ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ ନହଙ୍କର ବଂଶାବଳୀ ଏହି ନହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ ନଃ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ନହ सेम वो हम वो जेफत यही तीन जन पुत्र को जात कले সেই সময়ের পৃথিবী পরমেশ্বর সাক্ষাৎ করে ভ্রষ্ট পৃথিবী দৌরাত্ম পরিপূর্ণ লা পুঁ পরমেশ্বর পৃথিবীের দৃষ্টিপাত করে দেখলে যে তাহা ভ্রষ্ট হয়ে অথিবীসিত সমস্ত প্রাণী ভ্রষ্টাচারী হয়েছেন তুই পরমেশ্বর নহঙ্ কহলে আোচরের সমুদায় প্রাণীর অন্তিম কা যেহেতু সে পৃথিবী দৌরা পরিপূর্ণ হয়ে অছি পুঁ দেখি সহ সে বিষ্ট করা তুমি গফর কাষ্ঠের গোটিয়ে জাহাজ নির্মাণ কর ত নানা কঠৰি বনাই তহঁৰ ভিতৰৰ ও বাহুনা দ্বাৰা লেপন কৰ দীৰ্ঘৰে তিনিশ হাত প্ৰস্তুত তিৰিশ হাত হব উপৰূ এক হাত ছ ঝৰকা কৰিব আৰু তহঁৰ পাছপৰে দ্বাৰ ৰখিব আৰু তহঁৰ প্ৰথম দ্বিতীয় ও তৃতীয় তল বনাইব পুনি আকাশ তলে প্ৰাণবায়ু বিশিষ্ট যেতিয়া জীৱ জন্তু অতি সেই সবু বিনষ্ট কৰিব নিমন্তে আম্ভে দেখ আমে পৃথিৱীৰে জলপ্লৱন কৰিব তহঁৰে পৃথিৱীৰ সমস্ত প্ৰাণী প্ৰাণত্যাগ কৰাৰ নিম স্থিৰ কৰিব তহঁৰে তুমি আপোনাৰ পুত্ৰ মানুহ ও ভাৰ্য পুত্ৰবধূ মানুহৰে ঘি জাহাজৰ প্ৰৱেশ কৰিব পুনি প্ৰাণ ৰক্ষাতে সৰ্বপ্ৰকাৰ ଜୀବଜନ୍ତୁର ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ୍ଭ ନିକଟକୁ ଆସିବେ ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ ତହିଁରେ ନହ ସେ ରୂପ କଲେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ ଆମେ